ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ରାଗପୁର ଗ୍ରାମର ସୁପରିଚିତ ସଂକୀର୍ତ୍ତନ ଗାୟକ ପି କେଦାର ଦୋରାଙ୍କର 61 ବର୍ଷ ବୟସରେ ପରଲୋକ ଘଟିଛି। ଦୀର୍ଘଦିନ ଧରି ଶ୍ୱାସରୋଗରେ ପୀଡ଼ିତ ଥିବା କେଦାର ରବିବାର ଦିନ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱର୍ଗତଃ ଦୋରା ଏକାଧାରରେ ଜଣେ ସୁମଧୁର ସଂକୀର୍ତ୍ତନ ଗାୟକ, ମୃଦଙ୍ଗ ବାଦକ ଏବଂ ମୃଦଙ୍ଗ ଶିକ୍ଷକ ଥିଲେ। ସେ ନିଜ କଳା ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଉଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ମା, ସ୍ତ୍ରୀ, ଝିଅ ଏବଂ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଏକ ଶୋଭାଯାତ୍ରାରେ ତାଙ୍କ ମୃତ ଶରୀରକୁ ଶ୍ମଶାନକୁ ନିଆଯାଇଥିଲା, ଯେଉଁଠାରେ ବହୁ ଶିଷ୍ୟ ଓ ଶୁଭେଚ୍ଛୁ ତାଙ୍କୁ ଶେଷ ବିଦାୟ ଜଣାଇଥିଲେ।